ବିଜେପି ହେଉ କି ବିଜେଡି, କୌଣସି ଦଳରୁ ନାହିଁ ଅଧିକୃତ ବୟାନ। ମେଣ୍ଟ ହେବ ନା ନାହିଁ, ଗ୍ରାସରୁଟରୁ ନେଇ ଭୁବନେଶ୍ୱର ଉଭୟ ଦଳରେ ଜୋରଦାର ଚର୍ଚ୍ଚା। ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଉଛି ରାଜଦୀପ ସରଦେଶାଇଙ୍କ ସୋସିଆଲ ମିଡିଆ ପୋଷ୍ଟ। ମୋଦିଙ୍କ ନାରା 400 ପାର, ଏନ୍ଡିଏକୁ ଫେରିବ କି ବିଜେଡି? ରାଜଦୀପ ସରଦେଶାଇଙ୍କ ଭଳି ରାଜନୈତିକ ବିଶ୍ଳେଷକଙ୍କ ସୋସିଆଲ ମିଡିଆ ପୋଷ୍ଟ ମେଣ୍ଟ ଚର୍ଚ୍ଚାକୁ ଯୋଗାଇଛି ଆହୁରି ଖୋରାକ। ବିଜେଡି ବିଧାନସଭାରେ କମ୍ପ୍ରମାଇଜ୍ କରି 100ରୁ ତଳକୁ ଖସୁଥିବା ବେଳେ ଲୋକସଭା ଆସନରେ ସିଂହଭାଗ ବିଜେପିକୁ ଦେଉଛି, ଯାହାକୁ ନେଇ ରାଜନୈତିକ ସମୀକ୍ଷକଙ୍କ ଭିତରେ ଚର୍ଚ୍ଚା। ମୋଦିଙ୍କ 400 ପାର ନାରାରେ ବିରୋଧୀ ଶିବିରରେ କମ୍ପନ। ମୋଦିଙ୍କ ଲୋକପ୍ରିୟତା ଯୋଗୁଁ ବାଧ୍ୟ ହେଉଛି ବିଜେଡି। ମୋଦିଙ୍କ ନାରା 400 ପାର ସମର୍ଥନରେ ଏନ୍ଡିଏକୁ ଫେରିବ 24 ବର୍ଷର ଶାସକ ଦଳ। ତେବେ ଏସବୁ ଭିତରେ ବିଜେପି କହିଛି, ମେଣ୍ଟ ନେଇ ଆମ ପାଖକୁ କୌଣସି ଖବର ଆସିନାହିଁ, ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବା ପରେ ଯାହା କିଛି କହିହେବ। ବିଜେଡି କହିଛି, ମେଣ୍ଟ କିଛି ନୂଆ କଥା ନୁହେଁ, ବିଗତ ଦିନରେ ବି ଆମର ମେଣ୍ଟ ହୋଇଥିଲା, ଆଗାମୀ ଦିନରେ ମେଣ୍ଟ ହେବ, ଆସନ ବୁଝାମଣାକୁ ନେଇ ଚାଲିଛି ତର୍ଜମା। ମେଣ୍ଟ ଚର୍ଚ୍ଚା ଆମ ପାଖକୁ ଆସିନାହିଁ, ରାଜ୍ୟ ସଭାପତି ଓ ପ୍ରଭାରୀ ଏ ସମ୍ପର୍କରେ ଯଥେଷ୍ଟ ଆଗରୁ ଆପଣମାନଙ୍କୁ ଯାହା କହିବା କଥା କହିସାରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଭ୍ୟନ୍ତରୀଣ ଅଛି, ଗଣତନ୍ତ୍ର ରହିଛି, କିନ୍ତୁ ମୋ ଠାରୁ ଉପରେ ଥିବା ନେତୃତ୍ୱ କହିସାରିଲା ପରେ ମୁଁ କହିବାର କୌଣସି ମାନେ ନାହିଁ। ମେଣ୍ଟ କିଛି ନୂଆ କଥା ନୁହେଁ, ବିଗତ ଦିନରେ ବି ମେଣ୍ଟ ହୋଇଥିଲା, ଆଗାମୀ ଦିନରେ ମେଣ୍ଟ ହେବ। ତର୍ଜମା ଚାଲିଛି, ବର୍ତ୍ତମାନ ସୁଦ୍ଧା ଆକଳନ ହୋଇନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ଭଲ ଭାବରେ ନଜର ରଖିଛନ୍ତି, ତର୍ଜମା ରଖିଛନ୍ତି, ଉଭୟ ଦଳ ସହିତ ବିଚାର ବିମର୍ଶ କରି ଲୋକମାନଙ୍କ ସହିତ, ଦଳର ଯେଉଁମାନେ ବରିଷ୍ଠ ଲୋକ ଅଛନ୍ତି, ନେତୃତ୍ୱ ଅଛନ୍ତି, ତାଙ୍କ ସହିତ ବିଚାର ବିମର୍ଶ କରି ନିଷ୍ପତ୍ତି ନିଶ୍ଚିତ ଭାବରେ ନିଆଯିବ। ମେଣ୍ଟ ପାଇଁ ବିଜେଡି କାହିଁକି ଆଗ୍ରହୀ, ସେ ଗୋଲକ ଧନ୍ଦାରୁ ପରଦା ହଟାଇବାକୁ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ଅମିତାଭ ତିୱାରୀ କରିଥିଲେ ପ୍ରୟାସ। Resistance from within the state BJP, the BJP is silenced, like they won't be able to challenge Mr. Pandian for being an outsider. Number two, this is one primary reason, because so he has a short-term objective, Mr. Pandian, that he wants to silence and tame the principal opposition party who can make things tough for him. ଚର୍ଚ୍ଚା ହେଉଛି ମେଣ୍ଟ କୁ ନେଇ ଦୀର୍ଘ 10 ଦିନ ହେଲା ଲାଗି ରହିଥିବା ଅଙ୍କ କୁସାର ଆସନ୍ତା କାଲି ଘଟି ପାରେ ଅବସାନ। ଉଭୟ ଦଳ ଏକାଠି ଲଢ଼ିବେ ନା ଏକାକୀ ଲଢ଼ିବେ, ଆସନ୍ତାକାଲି ପିକ୍ଚର କ୍ଲିୟର ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।